ପ୍ରାଥମିକ ଶିକ୍ଷକ ମହାସଂଘ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଷ୍ଟିୟରିଂ କମିଟିର ସମସ୍ତ ଭାଇ ଭଉଣୀ, ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଗତ 5 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଆନ୍ଦୋଳନରେ ରହିଥିଲୁ। ଏବଂ ସନ୍ଧ୍ୟା ସମୟରେ ଆମେ ଯେତେବେଳେ ନିଷ୍ପତ୍ତି ନେଉଥିଲୁ କି ସେହି ସମୟରେ ଗଭର୍ଣ୍ଣମେଣ୍ଟରୁ, ଆମର ସରକାରଙ୍କ ତରଫରୁ ଆମର ସମ୍ମାନୀୟ ବିଧାୟକ ମହୋଦୟ ବାବୁ ସିଂ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଟୁଡୁ ସାର୍ ଆମ ଗହଣକୁ ଆସିଥିଲେ। ସେହି ସମୟରେ ସେ କହିଥିଲେ ଯେ ଆପଣଙ୍କର ଯେଉଁ ଡିମାଣ୍ଡ ରହିଛି, ସେଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଡେଲିଗେସନ୍ ଟିମ୍ ସହିତ ଆଲୋଚନା ହେଇଛି ଏବଂ ସେ ଜିନିଷ ଗୁଡ଼ାକ ଆମର ରେକର୍ଡ଼ ହେଇକରି ରହିଛି। ଏଣୁ ଆପଣମାନେ ସାଙ୍ଗେ ସାଙ୍ଗେ ମାସ୍ ଲିଭ୍ରେ ଯାଆନ୍ତୁ ନାହିଁ ଏବଂ 7 ଦିନ ଆପଣମାନେ ଗୋଟେ କମିଟିଟେ କରନ୍ତୁ ଏବଂ 7 ଦିନ ମଧ୍ୟରେ ଆମର ଭିତରେ ଆଲୋଚନା କରିକିରି ଆପଣଙ୍କର କାମକୁ ଆଗକୁ ବଢ଼ାଯିବ ଏବଂ ଡିମାଣ୍ଡ ନିଶ୍ଚିତ ଦିଆଯିବ ବୋଲିକିରି ସେ ପ୍ରତିଶ୍ରୁତି ଦେଲେ। ଏଣୁ ଏତେବେଳେ ଆମେ ସମସ୍ତେ ଷ୍ଟିୟରିଂ କମିଟିରେ ଆଲୋଚନା କରିକିରି ଏ ନିଷ୍ପତ୍ତି ନେଲୁ ଯେ ଆସନ୍ତା 7 ଦିନ ଭିତରେ ଆମେ ଗଭର୍ଣ୍ଣମେଣ୍ଟରେ ଆମର କମିଟି ଡେଲିଗେସନ୍ ଯାଇକରି ଆମର କାମକୁ, ଫାଇଲ୍ କାମ ଆଗକୁ ବଢ଼ାଇବା ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ସହଯୋଗ କରିବେ। ଏବଂ ଆମେ ଏଇ 7 ଦିନ ଭିତରେ ଯଦି ଆମେ ଆମର ଯେଉଁ ମାସ୍ ଲିଭ୍ ନେବା ଆଗକୁ, ସେଟାକୁ ଆମେ ମଧ୍ୟ ପ୍ରିପେୟାର କରିବା ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ। ଏବଂ ଆମେ ସେଇଦିନ ପୁଣି ଫେର ନିଷ୍ପତ୍ତି ଆପଣମାନଙ୍କୁ ଜଣାଇବୁ ଏବଂ ଆମେ ମାସ୍ ଲିଭ୍କୁ ଯିବା। ତ ଆମେ ଏଇ ମଧ୍ୟରେ ଆମର ମିଡ଼ିଆ ଭାଇମାନେ ଆମକୁ ବହୁତ ସହଯୋଗ କଲେ, ତାଙ୍କୁ ମଧ୍ୟ ଆମର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ସରକାର ମଧ୍ୟ ତାଙ୍କ ପ୍ରତିନିଧି ପଠାଇକିରି ଆମକୁ ସେ ଆଶ୍ୱାସନା ଦେଇଛନ୍ତି ଏବଂ କାମ ଆମ ଡିମାଣ୍ଡଟାକୁ ଦେବାରେ ସେ ସାହାଯ୍ୟ କରିବେ ବୋଲିକିରି କହିଥିବାରୁ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ 7 ଦିନ ଆମେ ସମସ୍ତେ ଅପେକ୍ଷା କରିବା। କାଲି ସକାଳୁ ଆମେ ସମସ୍ତେ ସ୍କୁଲକୁ ଯାଇକିରି, ସ୍କୁଲକୁ ଯିବା ଏବଂ ଆମେ ସ୍କୁଲରେ ସମସ୍ତେ ଜଏନ୍ ହେବା। ଆଉ ଆନ୍ଦୋଳନ ଏଇଠି ଆମେ ଆଜି ସମାପ୍ତ ଘୋଷଣା କରୁଛୁ। ଧନ୍ୟବାଦ।